नमस्कार बुलेटिन को आपन को स्वागत करछि मु स्वागतिका राज्य रे टीकाकरण पई फ्रंटलाइन वर्कर्स को तालिका प्रस्तुति सरिछि 3 सप्ताह रे पूरा टीकादान करबा को लक्ष्य रखा जाइछि पूरा 192000 फ्रंटलाइन वर्कर्स को तालिका प्रस्तुत करा जाइथिबा बडे सबान को सबान को ऑफिस रे टीकादान पई व्यवस्था हेउछि तबे 3 सप्ताह मधरे समस्त को टीका दिया जीव पुलिस स्वास्थ्य ओ परिवार कल्याण निर्देशक विजय पाणिग्रही सूचना दैछन्ति ସେହିପରି ରାଜ୍ୟରେ କୋଭାକ୍ସିନ୍ ର 83,500 ଏବଂ କୋଭିସିଲ୍ଡ ର 63,090 ଡୋଜ୍ ପହଞ୍ଚିଛି ଆଜି ଆମର ଅଛି 59 ସେସନ୍ସ ଅଛି ଯେଉଁଥିରେ କି ଆମର 6,498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟିକାକରଣ କରିବାର ଲକ୍ଷ୍ୟ ରଖିଛୁ ତାରି ଭିତରେ ଭୁବନେଶ୍ୱରରେ ଆମର 10 ସେସନ୍ ହେବ ଯେଉଁଥିରେ 1,600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ ବର୍ତ୍ତମାନ ସୁଦ୍ଧା ଆମର 16 ଆରମ୍ଭ କରି ଆଜି ପର୍ଯ୍ୟନ୍ତ 208,205 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକାକରଣ କରିସାରିଲୁଣି ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା ଆଉ ଯାହା ରହିଲେ ବର୍ତ୍ତମାନ 10 ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ ତେଣୁ 10 ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିବ ଫାର୍ଷ୍ଟ ଡୋଜ୍ ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ ୟାରି ଭିତରେ 6 ଦିନ ଆମେ ଫ୍ରଣ୍ଟଲାଇନ୍ ୱାର୍କର୍ମାନଙ୍କର ଟିକାକରଣ ଆମେ ଆରମ୍ଭ କରିବୁ ଫ୍ରଣ୍ଟଲାଇନ୍ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି ତା'ର ଲାଷ୍ଟ 7 ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 192,000 ଫ୍ରଣ୍ଟଲାଇନ୍ ୱାର୍କର୍ ଅଲରେଡ଼ି ରେଜିଷ୍ଟର୍ଡ଼ ହୋଇସାରିଛନ୍ତି ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି ଯେଉଁଥିରେ କି ଆମର ଫ୍ରଣ୍ଟଲାଇନ୍ ୱାର୍କର୍ମାନଙ୍କର ଟିକାକରଣ ପାଇଁ ଆମେ ଆଲଟରନେଟିଭ୍ ଜାଗା ଆମେ ବାଛିବୁ ଫ୍ରଣ୍ଟଲାଇନ୍ ୱାର୍କର୍ ସେମାନଙ୍କର ଅଫିସରେ ଆମେ ଟିକାକରଣ କରିବୁ ଏବଂ ଆଲଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟର କରିବୁ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର୍ ସେମାନଙ୍କୁ ବି ଆମେ ଆଲଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଏ କରି ସେମାନଙ୍କୁ ବି ଟ୍ରେନିଂ କରିବୁ ବର୍ତ୍ତମାନ ଆମେ 2 ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ଆମର ରୀତିମତ ଭାବେ ଆମର ଟିକାକରଣ କାର୍ଯ୍ୟ ରାଜ୍ୟସଭାରେ ଉଠିଲା 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ ରାଜନୈତିକ କ୍ଷେତ୍ରରେ 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ ଉଠିଛି ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି ଓଡ଼ିଶାରେ 80 ମହିଳା ସଶକ୍ତିକରଣ ହୋଇଛନ୍ତି ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାସ୍ ହେବା ଆବଶ୍ୟକ ବୋଲି ସସ୍ମିତ କହିଛନ୍ତି ସେହିପରି 33% ସଂରକ୍ଷଣ ପାଇଁ ସମ୍ବିଧାନରେ ସଂଶୋଧନର ଆବଶ୍ୟକତା ରହିଥିବା କହିଛନ୍ତି ରାଜ୍ୟସଭା ସାଂସଦ ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି ଏକ ବିପ୍ଲବ ଅଛି ଯେଉଁଥିରେ କି 80 ମହିଳା ସେମାନେ ସଶକ୍ତ ହେଉଛନ୍ତି ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି ମୁଁ ଆଶା କରୁଛି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକରି କାର୍ଯ୍ୟକାରୀ କରାଇଛନ୍ତି ସେହି ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ ଦ୍ୱିତୀୟ ବିଷୟଟି ମହୋଦୟ ମୁଁ କହିକି ଶେଷ କରିବି ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ତୁଳଟାଳ ନୀତି ଅବଲମ୍ବନ କରୁଛନ୍ତି ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ 1/3 ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ ମୁଁ ଆଶା କରୁଛି ଏହି 2 ଯାକ ପ୍ରସ୍ତାବ ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ୱୁମେନ୍ସ କୃଷି ଆଇନ ତଥା କୃଷକମାନଙ୍କ ପ୍ରସଙ୍ଗରେ ରାଜ୍ୟସଭାରେ ଜୋରଦାର ଆଲୋଚନା 15 ଧରି ଏହାପରେ ଆଲୋଚନା ହେବ ସରକାର ଓ ବିରୋଧୀଙ୍କ ମଧ୍ୟରେ ଏନେଇ ସହମତି ହୋଇଛି ଫଳରେ 2 ଧରି ରାଜ୍ୟସଭାରେ ଶୂନ୍ୟକାଳ ରହିବ ନାହିଁ ଗତକାଲି ଏହି ପ୍ରସଙ୍ଗରେ ଆଲୋଚନା ନେଇ ବିରୋଧୀଙ୍କ ପ୍ରସ୍ତାବକୁ ରାଜ୍ୟସଭା ଅଧ୍ୟକ୍ଷ ଗ୍ରହଣ ନ କରିବାରୁ ହୋହାଲ୍ଲା ହୋଇଥିଲା ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା ସେପଟେ କୃଷି ଆଇନକୁ ବିରୋଧ କରି ହୋହାଲ୍ଲା କରିବାରୁ ଆମ୍ ଆଦମୀ ପାର୍ଟିର 3 ସାଂସଦ ସଞ୍ଜୟ ସିଂ ଏନ୍ଡି ଗୁପ୍ତା ସୁଶୀଲ ଗୁପ୍ତାଙ୍କୁ ସସ୍ପେଣ୍ଡ କରାଯାଇଛି
କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ 70 ଦିନରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଏବଂ କୃଷକମାନଙ୍କ ମଧ୍ୟରେ କଥାବାର୍ତ୍ତା ଏ ପର୍ଯ୍ୟନ୍ତରେ ସମସ୍ୟାର ସମାଧାନ ହୋଇପାରୁନାହିଁ। କୃଷକମାନେ କହିଛନ୍ତି ଯେ ଗିରଫ କୃଷକମାନେ ମୁକ୍ତ ନ ହେବା ପର୍ଯ୍ୟନ୍ତ ସେପରି କଥାବାର୍ତ୍ତା ହେବନି। ଫେବୃଆରୀ 6ରେ କୃଷକମାନେ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ଅନ୍ୟପଟେ ପ୍ରତିବନ୍ଧକ ଯୋଗୁଁ ଚାଷୀମାନେ ପାନୀୟ ଜଳ, ଶୌଚାଳୟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ସମୟ ସୀମା ବୃଦ୍ଧି କରାଯାଇଛି। ରମାଦେବୀ ଛାତ୍ରୀ ଝରାଫୁଲା ମୃତ୍ୟୁ ଘଟଣା। ରାକେଶ ସ୍ୱାଇଁଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ କୁଆଖିଆ ଥାନାକୁ ନିଆଯାଇଛି। ଅଭିଯୁକ୍ତ ରାକେଶଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ଦ୍ୱାରା ପଚରା ଉଚରା ଜାରି ରହିଛି। ତେବେ ସୂଚନା ଅଛି, ଆଜି ରାକେଶଙ୍କୁ ଭୁବନେଶ୍ୱର ଅଣାଯାଇପାରେ। ଧର୍ମବିହାର ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍କୁ ଅଣାଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। ସେପଟେ ଯାଜପୁର ଏସ୍ପି ରାହୁଲ ପିଆର କହିଛନ୍ତି କି ତଦନ୍ତ ଚାଲିଛି, ତଦନ୍ତ ଶେଷ ହେବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ। ବରଗଡ଼ ନୃସିଙ୍ଗନାଥ ମନ୍ଦିରରେ ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଭିକେ ପାଣ୍ଡିଆନ୍ଙ୍କ ସହିତ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଜଳସମ୍ପଦ ସଚିବ ଅନୁଗର୍ଗ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭିନିଲ୍ କ୍ରିଷ୍ଣା ପ୍ରମୁଖ ମନ୍ଦିର ପରିସର ବୁଲି ଦେଖିଛନ୍ତି। ଏମାନେ ମନ୍ଦିରର ଉନ୍ନତିକରଣ ଏବଂ ପର୍ଯ୍ୟଟନ ବିକାଶ ପାଇଁ ହୋଇଥିବା ବ୍ଲୁ ପ୍ରିଣ୍ଟର ସମୀକ୍ଷା କରିଛନ୍ତି। ମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ସେ ସମ୍ପର୍କିତ ବିଭିନ୍ନ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ନୃସିଙ୍ଗନାଥ ପରେ ଏମାନେ ବଲାଙ୍ଗୀର ପ୍ରସିଦ୍ଧ ହରିଶଙ୍କର ପୀଠ ବୁଲିବାର କାର୍ଯ୍ୟକ୍ରମ ରହିଛି। ଲୋୟର ସୁପ୍ତେଲ ଜଳସେଚନ ପ୍ରକଳ୍ପର ମଧ୍ୟ ତଦାରଖ କରିବେ। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଯାହା ସୂଚନା ଅଛି କି ନୃସିଙ୍ଗନାଥ ମନ୍ଦିରରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ତା ସହିତ ହରିଶଙ୍କର ମଧ୍ୟ ବୁଲି ଦେଖିବେ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ଦେଖନ୍ତୁ ସ୍ୱାଗତିକା, ଏବେ 5T ସଚିବଙ୍କ ନଜରରେ ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ଉନ୍ନତି ପ୍ରୟୋଗରେ ବରଗଡ଼ ଜିଲ୍ଲା ପାଇଗମା ସ୍ଥିତ ପ୍ରସିଦ୍ଧ ନୃସିଙ୍ଗନାଥ ମନ୍ଦିର କେମିତି ତାର ଉନ୍ନତନ ହବ, ଉନ୍ନତି ହବ, ପର୍ଯ୍ୟଟନ କେମିତି ବିକାଶ ହବ ତାକୁ ନେଇ ଆଜି 5T ସଚିବ ବିକେ ପାଣ୍ଡିଆନ ବରଗଡ଼ ଜିଲ୍ଲା ପାଇଗମା ମନ୍ଦିରକୁ ପରିଦର୍ଶନ କରିଛନ୍ତି। ପାଖାପାଖି 20 ମିନିଟ୍ ଧରି ମନ୍ଦିର ପରିଦର୍ଶନ କରିବା ସହ ଭଗବାନ ଶ୍ରୀ ଶ୍ରୀ ମାର୍ଗାର କେଶରୀଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡବ୍ଲ୍ୟୁଡିସି ଚେୟାରମ୍ୟାନ ଅସିତ ତ୍ରିପାଠୀଙ୍କ ସହ ବିଭିନ୍ନ ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ମନ୍ଦିର ପରିଦର୍ଶନ କରିବା ପରେ 5T ସଚିବ ପ୍ରଶାସନିକ ଅଧିକାରୀ ମାନଙ୍କ ସହ ଆଲୋଚନା କରିଥିଲେ। ନୃସିଙ୍ଗନାଥ ମନ୍ଦିର କେମିତି ବିକାଶ ହେଇପାରିବ, ପର୍ଯ୍ୟଟନ ମାନଙ୍କ କେମିତି ବିକାଶ ହେଇପାରିବ, ସ୍ଥାନୀୟ ଲୋକଙ୍କର କଣ କଣ ଡିମାଣ୍ଡ ରହିଛି ତାକୁ ନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ସେ ମନ୍ଦିରରୁ ଫେରି ଯାଇଥିଲେ ଏବଂ ସେମାନେ ବଲାଙ୍ଗୀର ହରିଶଙ୍କର ମନ୍ଦିର ଯିବା ସହ ଲୋୟର ସୁପ୍ତେଲକୁ ମଧ୍ୟ ଯିବାର ତାଙ୍କ କାର୍ଯ୍ୟକ୍ରମ ହୋଇଛି। ଦେଖିବାକୁ ଗଲେ ଫୋକସ୍ ରହିଛି ନୃସିଙ୍ଗନାଥ ମନ୍ଦିର, କାରଣ ବହୁ ପୁରାତନ ମନ୍ଦିର ବିକାଶ ହୋଇପାରିନି, ଯେଭଳି ଭାବରେ ବିକାଶ ହେବ ବିକାଶ ହୋଇପାରିବ ତାର କେମିତି ବିକାଶ ହୋଇପାରିବ, ଯେହେତୁ ଏଠି ରାଜ୍ୟ ସାରା ଦେଶ ସାରା ପର୍ଯ୍ୟଟନ ଭିଡ଼ ଜମୁଛି, ତାକୁ କେମିତି ଅଧିକ ପର୍ଯ୍ୟଟନ ଆକର୍ଷଣ ହେଇପାରିବ, କେମିତି ସରସଂଯୋଗ କରାଯାଇପାରିବ, ସବୁ କ୍ଷେତ୍ରରେ କେମିତି ବିକଶିତ ହୋଇପାରିବ ସେମିତି ଆଲୋଚନା କରାଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ସିଧାସଳଖ ବଲାଙ୍ଗୀରରୁ ନୃସିଙ୍ଗନାଥ ମନ୍ଦିରରୁ ହରିଶଙ୍କର ମନ୍ଦିରକୁ କେମିତି ରୋପ ହେଇପାରିବ ତାର ମଧ୍ୟ ଯେତେବେଳେ ଦେଖିବେ କି ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେଠାରେ ପରିଦର୍ଶନ କରୁଛନ୍ତି, ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ଦିରର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ, ଅଧିକ ପର୍ଯ୍ୟଟକ ଆସିବେ, ଆର୍ଥିକ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ସୁଦୃଢ଼ ହେବ, ତ ଏହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି ଏବଂ ଆଶା ପ୍ରକାଶ କରିଛନ୍ତି? ନିଶ୍ଚିତ ଭାବରେ ଯେହେତୁ 5T ସଚିବ ଆସନ୍ତି, ଯେମିତି ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ସରକାର ଅନୁଦାନ ଘୋଷଣା କରିଛନ୍ତି, ସମସ୍ତଙ୍କ ଆଶା ରହିଛି ନିଶ୍ଚିତ ଭାବରେ ନୃସିଙ୍ଗନାଥ ମନ୍ଦିର ବିକଶିତ ହେବ। ସ୍ଥାନୀୟ ଲୋକଙ୍କ ଯୋଉ ଡିମାଣ୍ଡ ରହିଛି ଅଧିକ ଆଶ୍ରୟସ୍ଥଳ, ଅଧିକ ଆକର୍ଷଣ ପାର୍କ, ସବୁ CCTV, ସବୁଠୁ ବଡ କଥା ହେଲା ରୋପୱେ ବ୍ୟବସ୍ଥା। ନୃସିଙ୍ଗନାଥ ମନ୍ଦିରରୁ ଦର୍ଶକଙ୍କର ଯୋଉ ଡିମାଣ୍ଡ ରହିଛି, ଦାବି ରହିଛି ରୋପୱେ ବ୍ୟବସ୍ଥା, ଯଦି ସେ ରୋପୱେ ବ୍ୟବସ୍ଥା କରାଯିବ ତାହେଲେ ନିଶ୍ଚିତ ଭାବରେ ଏଇ ପର୍ଯ୍ୟଟନ ସ୍ଥଳୀର
ଅଧିକ ପର୍ଯ୍ୟଟକ ଆସିପାରିବେ ଏବଂ ଏହାର ମଜା ମଧ୍ୟ ନେଇପାରିବେ ଏବଂ ବିଭିନ୍ନ ଆଶା ନେଇ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କରୋନା ମହାମାରୀ ମଧ୍ୟରେ ବିଶ୍ୱର ପ୍ରଥମ ଅନ୍ତର୍ଜାତୀୟ ଏୟାର ଶୋ ଆଜିଠାରୁ ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ଏରୋ ଇଣ୍ଡିଆ 2021। ତେବେ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ଶୋ ଚାଲିବ। ପ୍ରତି 2 ବର୍ଷରେ ଆୟୋଜିତ ହୋଇଥିବା ଏହି ଶୋରେ ଆମେରିକା ସମେତ 14 ଦେଶର 78 କମ୍ପାନୀ ସାମିଲ ହୋଇଛନ୍ତି। ଏହି ଏୟାର ଶୋ 3 ଦିନ ଧରି ଚାଲିବାକୁ ଥିବାବେଳେ କୋଭିଡ୍ ପ୍ରୋଟୋକଲ୍ ଯୋଗୁଁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ଭର୍ଚୁଆଲ୍ ମାଧ୍ୟମରେ ଲୋକମାନଙ୍କୁ ଏହି ଶୋ ଦେଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଲାଇଟ୍ କମ୍ପାକ୍ଟ ହେଲିକପ୍ଟର, ଲାଇଟ୍ ୟୁଟିଲିଟି ହେଲିକପ୍ଟର, ସାରଙ୍ଗ ହେଲିକପ୍ଟର, ସୂର୍ଯ୍ୟକିରଣ ବିମାନ ଭଳି ବିମାନ ଶୋରେ ସାମିଲ ହୋଇଛନ୍ତି। ତେଜସ୍, ରାଫେଲ ଭଳି ବିମାନ ମଧ୍ୟ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏହି ଶୋରେ। ଆରମ୍ଭ ହେଲା ହାପିନେସ୍ କିଟ୍ ବଣ୍ଟନ କାର୍ଯ୍ୟକ୍ରମ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ହାପିନେସ୍ କିଟ୍ ଦିଆଯିବା ପାଇଁ ଯୋଜନା କରାଯାଇଛି। ପ୍ରଥମେ ଆଜି ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର 150 ଜଣ ଛାତ୍ରୀଙ୍କ ଅଭିଭାବକମାନଙ୍କୁ ଏହି କିଟ୍ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଦିଆଯାଇଛି। ହାପିନେସ୍ କିଟ୍ରେ ଅଛି ଅଟା, ଚଣା, ହଳଦୀ, ଗୁଜୁରାତି, ବାଦାମ ଓ ଗୁଡ଼। ଏହା ସାଙ୍ଗକୁ ପେନ୍, ପେନ୍ସିଲ, ନୋଟ୍ପ୍ୟାଡ୍, ସାନିଟାରୀ ନାପକିନ୍, ଟୁଥ୍ପେଷ୍ଟ, ଲୁଣ, ସାବୁନ ରହିଛି ଏହି କିଟ୍ରେ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲା ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ର 1916 ସ୍କୁଲର 1.83 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ଏହି କିଟ୍ ବଣ୍ଟାଯିବ। ପରେ ରାଜ୍ୟର ସମସ୍ତ ସ୍କୁଲକୁ ପଠାଯିବ ଏହି କିଟ୍। ବିଶ୍ୱବିଦ୍ୟାଳୟ ସଫା କରିବା ବେଳେ ବାହାରିଲା ଭାଲୁ ଆଉ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ମିତ୍ରପୁର ଅଞ୍ଚଳରେ ଭାଲୁ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। 3 ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନୂଆପଡ଼ିରେ ଥିବା ଫକୀର ମୋହନ ୟୁନିଭର୍ସିଟି ପରିସରକୁ ସଫା କରି ଶୁଖିଲା କାଶଦଣ୍ଡି ବୁତାକୁ ନିଆଁ ଲଗାଇ ଦେଇଥିଲେ। ଏହି ବୁତା ଭିତରେ 2 ଭାଲୁ ଥିଲେ। ନିଆଁ ଲାଗିଥିବା ଦେଖି ଭାଲୁଗୁଡ଼ିକ ପାଚେରୀ ଡେଇଁ ନିକଟସ୍ଥ ଜଙ୍ଗଲକୁ ଯିବା ବାଟରେ 5 ଜଣଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଖ ଗ୍ରାମରେ ଛେଳି ଚରାଉଥିବା ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା ଭାଲୁ। ପରେ ବାଟରେ ଆଉ 4 ଜଣଙ୍କୁ ଆକ୍ରମଣ କରିଥିଲା। ବିଶ୍ୱବିଦ୍ୟାଳୟ ପରିସରରେ ଭାଲୁ ଥିବାର ଖବର ପାଇ ବନ ବିଭାଗ ପହଞ୍ଚିବା ପରେ ଭାଲୁଟି ପାଚେରୀ ଡେଇଁ ଆସି ଲୋକଙ୍କୁ ଖଣ୍ଡିଆ ଖବର କରିଦେଇଥିଲା। ବନ ବିଭାଗ ଆହତଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଗକୁ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆମାଜନ ମୁଖ୍ୟ ପଦରୁ ଓହରିବେ ଏହାର ପ୍ରତିଷ୍ଠାତା ତଥା ବର୍ତ୍ତମାନର ସିଇଓ ଜେଫ୍ ବେଜୋସ୍। ଆସନ୍ତା ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ସେ ନିଜ ପଦରୁ ଓହରିଯିବେ। ବିଶ୍ୱର ଏହି ପ୍ରମୁଖ ପ୍ରଯୁକ୍ତିଗତ କମ୍ପାନୀର ପରବର୍ତ୍ତୀ ମୁଖିଆ ହେବେ ଆଣ୍ଡି ଜେସି। ସେ ବର୍ତ୍ତମାନ ଆମାଜନ ୱେବ୍ ସିରିଜ୍ର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଗତ 24 ବର୍ଷ ହେବ ଜେସି ଆମାଜନର କର୍ମଚାରୀ ଅଛନ୍ତି। ସିଇଓ ପଦରୁ ଓହରିବା ପରେ ବେଜୋସ୍ ଆମାଜନ ବୋର୍ଡ ଅଫ୍ ଡାଇରେକ୍ଟର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ କାର୍ଯ୍ୟ କରିବେ। ଏ ସମ୍ପର୍କରେ ଏକ ପତ୍ର ଲେଖି ଆମାଜନର ସମସ୍ତ କର୍ମଚାରୀଙ୍କୁ ଜଣାଇଛନ୍ତି ନିଜେ ଜେଫ୍ ବେଜୋସ୍। ଏଥିସହିତ ସେ ପରବର୍ତ୍ତୀ ସିଇଓ ଆଣ୍ଡିଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ମିଆଁମାରରେ ସେନାର କ୍ଷମତା ଦଖଲକୁ ନେଇ ଅଚଳାବସ୍ଥା ଜାରି ରହିଛି। ଏବେ ବି ସେନା କବ୍ଜାରେ ଅଛନ୍ତି ଅଙ୍ଗ ସାନ୍ ସୁ କିଙ୍କ ସମେତ ଦେଶର ସମସ୍ତ ବଡ଼ ବଡ଼ ନେତା। ସେଭଳି ୟାଙ୍ଗୁନ୍ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଦିଆଯାଇଛି। ରାଜଧାନୀ ନେପିଦ୍ରେ ଇଣ୍ଟରନେଟ୍, ମୋବାଇଲ୍ ସେବା ଏବଂ ଟେଲିଭିଜନ ସିଗ୍ନାଲକୁ ବନ୍ଦ ରଖାଯାଇଛି। ଲୋକମାନେ ଅଫ୍ଲାଇନ୍ ଅପ୍ ସବୁ ଡାଉନ୍ଲୋଡ୍ କରି ବ୍ୟବହାର କରୁଛନ୍ତି। ଭାରତ ସମେତ ଅନେକ ଦେଶ ମିଆଁମାରରେ ରହୁଥିବା ନିଜ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନିହାତି ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ନିଜର ନାଗରିକଙ୍କୁ ସତର୍କ କରାଇ ଦେଇଛି ଭାରତ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମିଆଁମାର ଉପରେ ଅଧିକ କଟକଣା ଲାଗି ଧମକ ଦେଇଛନ୍ତି।
ଭୁବନେଶ୍ୱର ମଞ୍ଚେଶ୍ୱରରେ ମୃଦୁ ପାନୀୟ କାରଖାନାରେ ଚଢ଼ାଉ ଘଟଣା। କାରଖାନାର ମାଲିକ ଶ୍ରୀ ପତିରଞ୍ଜନ ବେହେରାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଏହି କାରଖାନାରେ ରେଡ୍ କରିଥିଲେ। ଏଥିରେ ମୃଦୁ ପାନୀୟରେ ଅପମିଶ୍ରଣ କରାଯାଉଥିବା ନେଇ ଚଢ଼ାଉ କରାଯାଇଥିଲା। ବିଧାନସଭା ଷ୍ଟାଣ୍ଡିଂ କମିଟି ଅନୁଗୁଳ ଜିଲ୍ଲା ଗସ୍ତରେ ଶିକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଶେଷକରି କୋଭିଡ୍ ପରେ ଯେଉଁ ସବୁ ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ ସବୁ ଖୋଲାଯାଇଛି ସେଠାରେ କିଭଳି ଶତ ପ୍ରତିଶତ ଉପସ୍ଥାପନ ରହିବ ସେଥିପ୍ରତି ଦୃଷ୍ଟି ଦେବାକୁ କମିଟି ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗକୁ ପରାମର୍ଶ ଦେଇଛି। ତେବେ ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି କମିଟି ଏକ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଯେଉଁ ସବୁ ସ୍କୁଲକୁ ମିଶ୍ରଣ କରାଯାଇଛି ସେଥିପାଇଁ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ପରାମର୍ଶ ଆଧାରରେ ମିଶ୍ରଣ କରିବାକୁ କମିଟି ସଦସ୍ୟମାନେ ଜିଲ୍ଲା ଶିକ୍ଷା ବିଭାଗକୁ ପରାମର୍ଶ ଦେଇଥିଲେ। ସେହିପରି ସ୍କୁଲମାନଙ୍କରେ ଆନୁଷଙ୍ଗିକ ବ୍ୟବସ୍ଥା ଭିତ୍ତିଭୂମି ସୁଧାରିବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କମିଟି ସୁପାରିଶ କରିଛି। ଏହି କମିଟିରେ ବିଧାୟକ ମୁକେଶ ପାଲ, ଶଙ୍କର ଓରାମ ଏବଂ ସୀମାରାଣୀ ନାୟକ ପ୍ରମୁଖ ସଦସ୍ୟ ସାମିଲ ଥିଲେ। ଏଥିସହିତ ହୋଇଥିବା ସମୀକ୍ଷା ବୈଠକରେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦେଇଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ମୋ ସ୍କୁଲ ପୋଷ୍ୟ ସ୍କୁଲ ଯେଉଁଟା ଉପରେ ଏବଂ ଅଲରାଉଣ୍ଡ ଏଜୁକେସନର କ'ଣ ମାନେ ପରିସ୍ଥିତି ଅଛି, ଓଇଭିଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ ସେଇଟା ଆମର ମେସେଜ। ଆଉ ଆମର ପ୍ରାଇମେରୀ ଏଜୁକେସନଟା ଷ୍ଟ୍ରେଙ୍ଗଦେନ୍ ହେଲେ ଯାଇକରି ଆମର ଏଜୁକେସନର କ୍ୱାଲିଟିଟା ଇମ୍ପ୍ରୁଭ୍ କରିପାରିବ, ତା ଉପରେ କ'ଣ କରାଯିବ। ଏବଂ କିଛି ସ୍କୁଲକୁ କଲେକ୍ଟରଙ୍କୁ ବି ଅନୁରୋଧ କରିଛୁ ଯେ ଟାଉନ୍ ଭିତରେ କିଛି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲକୁ ସେ ମାନେ ଟିକେ ୱାଚ୍ କରିକି ତାକୁ ଷ୍ଟ୍ରେଙ୍ଗଦେନ୍ କରନ୍ତୁ ସେଥିରେ, ଏବଂ ଓଡ଼ିଆ MIL ସହିତ ଇଂଲିଶକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରନ୍ତୁ। ଯେହେତୁ ଆମେ ଦେଖୁଛୁ ଯେ ଯେଉଁଠି ମନ ଇଚ୍ଛା ଗ୍ରୋ କରିଯାଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ ବିନା ପରମିସନରେ, ସେଥିରେ ଓରିଜିନାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ କେତେ ଦୂର ଏଫେକ୍ଟ ହେଉଛି ତା ଉପରେ ମଧ୍ୟ ଆମେ ଅନୁସନ୍ଧାନ। ମହାରାଷ୍ଟ୍ରରେ ପୁଣି ବାଲଟରେ ନିର୍ବାଚନ କରିବାକୁ ଆସିବ ବିଲ୍। ମାର୍ଚ୍ଚରେ ହେବାକୁ ଥିବା ବିଧାନସଭାର ବଜେଟ୍ ଅଧିବେଶନରେ ଏପରି ବିଲ୍ ଆଣିପାରିବାକୁ ଯୋଜନା କରୁଛି ଉଦ୍ଧବ ସରକାର। ଇଭିଏମ୍ ସହିତ ବାଲଟରେ ମତଦାନ ପାଇଁ ଏହି ବିଲ୍ ଆସିବ, ଏଥିପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବାଚସ୍ପତି କହିଛନ୍ତି କି ଯଦି ଡ୍ରାଫ୍ଟ ପ୍ରସ୍ତୁତ ହୁଏ ତାହେଲେ ବିଲ୍ ଆସନ୍ତା ଅଧିବେଶନରେ ଉପସ୍ଥାପନ ହେବ। ଏହି ବିଲ୍ ଅନୁସାରେ କେବଳ ରାଜ୍ୟ ବିଧାନସଭା ଏବଂ ସ୍ଥାନୀୟ ନିର୍ବାଚନ ପାଇଁ ଇଭିଏମ୍ ସହିତ ବାଲଟ ବ୍ୟବହାର ହେବ। ଏଭଳି ବିଲ୍ ଆଣିବାରେ ମହାରାଷ୍ଟ୍ର ହେବ ଦେଶର ପ୍ରଥମ ରାଜ୍ୟ। ଫରେଷ୍ଟରଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସର ରେଡ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିଙ୍କ ଘରେ ଏବଂ ବିନିକା ବନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସୋନପୁର ଏବଂ ସମ୍ବଲପୁରର ଦୁଇଟି ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ ଭାବେ ସୋନପୁର ସହର ଶାନ୍ତିନଗର ପଡ଼ାରେ ଥିବା ଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର ଓ ବିନିକା ରେଞ୍ଜ ହାଉସ୍ରେ ରେଡ୍ କରିଛି। ଘରେ ସମସ୍ତ କାଗଜପତ୍ର, ଆସବାବପତ୍ର ଏବଂ ଟଙ୍କାକୁ ଭିଜିଲାନ୍ସ ଟିମ୍ ଟିକ୍ନିକ୍ କରି ଯାଞ୍ଚ କରୁଛି। ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସ୍ବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଅନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାହେଇନି, ନାପାନ ଜୋଖା ଚାଲିଛି। ଆଉ ଏଇଟା ଶାନ୍ତିନଗର ମାଣିକେଶ୍ୱରୀପଡ଼ାରେ, ଆଉ ଗୋଟେ ବିନିକା ଅଫିସରେ, ଏଇଟା ଆମର ସମ୍ବଲପୁରରୁ ପ୍ଲସ୍ ଏଇ ଆମର ଲୋକାଲ ସୋନପୁର ୟୁନିଟ୍ରୁ। ମୋର ଏମ୍ ମିନ୍ସ DSP ସମ୍ବଲପୁର ବିଜନେସ୍ ଡିଭିଜନ। ଫରେଷ୍ଟରଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିଙ୍କ ଘରେ ଏବଂ ବିନିକା ବନ ବିଭାଗ କାର୍ଯ୍ୟାଳୟରେ ଯେଭଳି ଭାବରେ ରେଡ୍ କରାଯାଇଛି, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅଗ୍ନିଶମ ବିଭାଗରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ।
ବିଭାଗରେ ନୂଆକରି ପ୍ରତିଷ୍ଠା କରାଗଲା ଫାୟାର ଷ୍ଟ୍ରାଇକିଂ ଫୋର୍ସ। ବଡ଼ ଧରଣର ଅଗ୍ନିକାଣ୍ଡ ବା ଦୁର୍ଘଟଣା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ନେଇଥିବା ଏହି ଫୋର୍ସ ଗଠନ କରିବାରେ ଓଡ଼ିଶା ଅଗ୍ନିଶମ ବିଭାଗ ହେଉଛି ଦେଶରେ ପ୍ରଥମ। ସେପଟେ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡର ସଫଳ ମୁକାବିଲା କରି ପ୍ରତିଷ୍ଠା ପୂର୍ବରୁ ନିଜର ଦକ୍ଷତା ପ୍ରମାଣିତ କରିଛି ଏହି ଫୋର୍ସ। ଦେଖିବା ଆମର ବିଶେଷ ରିପୋର୍ଟ। ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ବଡ଼ ଦୁର୍ଘଟଣା ଅବା ଅଗ୍ନିକାଣ୍ଡ, ପ୍ରତିଟି ସମୟରେ ଖୋଜା ପଡ଼ିଥାଏ ଅଗ୍ନିଶମ ବିଭାଗକୁ। ନିଜ ଜୀବନକୁ ବାଜି ଲଗାଇ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏମାନେ ସିଦ୍ଧ ଅସ୍ତ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଘଟୁଥିବା ଅଘଟଣର ମୁକାବିଲା ପାଇଁ ନିଜକୁ ସ୍ଥାଣିତ କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। ଦେଶରେ ଉପଲବ୍ଧ ଥିବା ସର୍ବଶ୍ରେଷ୍ଠ ତାଲିମ କେନ୍ଦ୍ରଗୁଡ଼ିକରୁ ପ୍ରଶିକ୍ଷଣ ପ୍ରଦାନ କରାଇ ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରସ୍ତୁତ କରିଛି ନିଜର ସ୍ୱତନ୍ତ୍ର ବାହିନୀ ଷ୍ଟ୍ରାଇକିଂ ଫୋର୍ସ। କଟକ ନରାଜଠାରେ ଏହାକୁ ପ୍ରତିଷ୍ଠା କରାଯାଇଛି, କିନ୍ତୁ ପ୍ରତିଷ୍ଠା ଉତ୍ସବ ପାଳନ ପୂର୍ବରୁ ହିଁ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲା ଷ୍ଟ୍ରାଇକିଂ ଫୋର୍ସ। ପାଞ୍ଚ ମହଲା ବିଶିଷ୍ଟ ଅଟ୍ଟାଳିକା ଉପରେ ବାହାର ପଟୁ ଅକ୍ଳେଶରେ ଚଢ଼ି ନିଆଁର ଆ ମଧ୍ୟକୁ ପ୍ରବେଶ କରିଥିଲା ଏହି ଫୋର୍ସ। ଦେଢ଼ ଘଣ୍ଟାର ପରିଶ୍ରମ ପରେ ନିଆଁ ହୋଇଥିଲା ଆୟତ। ଏମାନେ ଖାଲି ଯେ ଡିଜାଷ୍ଟର ମିଟିଗେସନ କରିବେନି ବା ଫାୟାର ଫାଇଟିଂ ସମୟରେ ଏନ୍ଫୋର୍ସମେଣ୍ଟ ୟୁନିଟ୍ ଭାବରେ କାର୍ଯ୍ୟ କରିବେନି ସେ କଥା ନୁହେଁ, ଏମାନେ ରେଗୁଲାରଲି କଟକ ଭୁବନେଶ୍ୱରରେ ମକ୍ଡ୍ରିଲ୍ କରିବେ, ଫାୟାର ଆୱାରନେସ୍ କରିବେ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ। ତା ସହିତ ଯେତେବେଳେ ବଡ଼ ବଡ଼ ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟି ମଧ୍ୟ ପଡ଼ିଯିବ, ଆମେ ବାହାର କର୍ମଚାରୀମାନଙ୍କୁ ହଇରାଣ ନକରି ଏହି କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରିପାରିବୁ। ଷ୍ଟ୍ରାଇକିଂ ଫୋର୍ସରେ ଅଛନ୍ତି 50 ଜଣ ଯବାନ। ଏମାନଙ୍କୁ ପଞ୍ଜାବର ଜଳନ୍ଧରଠାରେ ଥିବା ଏନ୍ଡିଆର୍ଏଫ୍ର ତାଲିମ କେନ୍ଦ୍ର ସହ ମନାଲିର ରାପ୍ଟି ଟ୍ରେନିଂ ସେଣ୍ଟର, ତାମିଲନାଡୁର କୋଏମ୍ବାଟୁର ଏବଂ ନାଗପୁରଠାରେ ଥିବା ନ୍ୟାସନାଲ୍ ସିଭିଲ୍ ଡିଫେନ୍ସ କଲେଜରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ଏଣିକି ଷ୍ଟ୍ରାଇକିଂ ଫୋର୍ସକୁ ବ୍ୟବହାର କରାଯିବ। ଆବଶ୍ୟକ ହେଲେ ଏକକାଳୀନ ଘଟଣାସ୍ଥଳରେ ପହଞ୍ଚିବେ 50 ଜଣ ଯବାନ। ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ ଏହାର 2 ୟୁନିଟ୍ ମୁତୟନ କରାଯିବ ବୋଲି ଅଗ୍ନିଶମ ଡିଜି କହିଛନ୍ତି। ଏହି ପ୍ରକାର ଗୋଟେ କନ୍ସେପ୍ଟରେ ଫାୟାର ଷ୍ଟ୍ରାଇକିଂ ଫୋର୍ସ କେଉଁଠି ନାହିଁ ଏବଂ ମଲ୍ଟି ହାଜାର୍ଡ ରେସ୍ପନ୍ସ ସେମାନେ କରିପାରିବେ, ମାନେ ବାତ୍ୟା ବନ୍ୟା ଠାରୁ ନେଇକରି ମଧ୍ୟ ଫାୟାର ଏବଂ ରେସ୍କ୍ୟୁ ଏଥିରେ ସେମାନେ ପାରଙ୍ଗମ, ଏବଂ ୟାଙ୍କୁ ଆହୁରି ଆମେ ତାଙ୍କର ଦକ୍ଷତାକୁ ବୃଦ୍ଧି କରିବୁ। ଏବଂ ଏହି ପ୍ରକାର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅନ୍ୟାନ୍ୟ ରେଞ୍ଜ ହେଡ଼କ୍ୱାର୍ଟର୍ସ ଧରନ୍ତୁ ସମ୍ବଲପୁର ବା ବ୍ରହ୍ମପୁରରେ ମଧ୍ୟ ଏହି ଧରଣର ଗୋଟିଏ ଗୋଟିଏ କଣ୍ଟିଜେଣ୍ଟ ରଖିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଅଗ୍ନିଶମ ବିଭାଗର ଏହି ଫୋର୍ସ ନିୟମିତ ବ୍ୟବଧାନରେ ବିଭିନ୍ନ ସ୍କୁଲ ଓ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଦେବେ ବୋଲି ନିଷ୍ପତ୍ତି ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ନିଶାମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ ପୁରୀରୁ ଦିଲ୍ଲୀ ପଦଯାତ୍ରା। ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଭା ଗ୍ରାମର ଅଭିରାମ ଶତପଥୀଙ୍କ ବୟସ ହେଉଛି 63 ବର୍ଷ। ମନର ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବାର୍ଦ୍ଧକ୍ୟ, କାରଣ ମନରେ ତାଙ୍କର ଓଡ଼ିଶାକୁ ନିଶାମୁକ୍ତ କରିବାର ସଂକଳ୍ପ। ଏ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିବା ଆଶାରେ ବାହାରିଛନ୍ତି ଦିଲ୍ଲୀ। ଗତ ଜାନୁଆରୀ 6 ଝାରସୁଗୁଡ଼ା ବିମାନ ବନ୍ଦର ନିକଟରୁ ପଦଯାତ୍ରା ଆରମ୍ଭ କରି ସେ ପ୍ରଥମେ ପୁରୀକୁ ଯାତ୍ରା କରିଥିଲେ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସେ ବୌଦ୍ଧ ଜିଲ୍ଲାରେ ପହଞ୍ଚିଛନ୍ତି। ସୁସ୍ଥ ରଖିବା ତଥା ନିଶା ନିବାରଣ ପାଇଁ ଜାନୁଆରୀ 6 ଆରମ୍ଭ ହୋଇଥିବା ଯାତ୍ରା ଯାହା ରହିଛି ପୁରୀଠାରୁ ଦିଲ୍ଲୀ ଯାତ୍ରା, ତେବେ ଆମ ସାଙ୍ଗରେ ସେହି ବ୍ୟକ୍ତିତ୍ୱ ଜଣକ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ଆମର 6/1/2021 ସକାଳ 7 ସମୟରେ ଗ୍ରାମ ଦୁର୍ଲଗା ବୀର ସୁରେନ୍ଦ୍ର ସାହି ବିମାନ ବନ୍ଦର ଝାରସୁଗୁଡ଼ା ନିକଟରୁ ଏବଂ ଆମର ସମ୍ବଲପୁର ଆଉ ସମ୍ବଲପୁର ପରେ ଅନୁଗୁଳ, ତାପରେ ଢେଙ୍କାନାଳ, ତାପରେ କଟକ, ତାପରେ ଭୁବନେଶ୍ୱର ଦେଇକି ପୁରୀରେ ପହଞ୍ଚିଥିଲି 22/1/2021 ଦିନ ସକାଳ 11 ସମୟରେ। ତାପରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ପୁଣି ଆଉ ଥରେ ପଦଯାତ୍ରା ପୁଣି ଆରମ୍ଭ କରିଥିଲି ଦିଲ୍ଲୀ ଅଭିମୁଖେ। ମୁଁ ଏଇ ବୟସରେ ଯେଉଁ ଏଭଳି ପ୍ରୟାସ ନେଇଛି ଯେ କି ଆମର ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା, ଯେମିତି ଆମ ଦେହକୁ ସୁସ୍ଥ ରଖିବା। ନିଶା ହେଉଛି ଆମର ଦେହର ଏ ଯେଉଁ ଅନମୋଲ ଶରୀର ଯେଉଁ ଭଗବାନ ଆମକୁ ଦେଇଛି, ସେ ଅନମୋଲ ଶରୀରର କୌଣସି ଅଂଶକୁ ଏମିତି ବ୍ୟକ୍ତି ନାହିଁ କି ଆମର ୱାର୍ଲଡ଼ରେ ସେ ଆମର ଏଇ ଅନମୋଲ ଶରୀରର କୌଣସି ଅଂଶକୁ ସେ କିଣିପାରିବ। ତେଣୁ ଏଇ ଯେଉଁ
ଅନମୋଲ ଶରୀର କଥା ମୁଁ କହୁଛି, ଏ ଅନମୋଲ ଶରୀରକୁ ଆମେ ସୁରକ୍ଷା ଦେବା, ଆମେ ତାକୁ ଭଲ ଜିନିଷ ଅର୍ପଣ କରିବା ଏବଂ ତାଙ୍କୁ ଆରତୀ କରିବା, ତାଙ୍କୁ ସମ୍ମାନ କରିବା ଆମର ଦାୟିତ୍ୱ। ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ, ଆମେ ଯେଉଁ କହୁଛେ ହେଲ୍ଦି ଇଣ୍ଡିଆ, ହେଲ୍ଦି ଓଡ଼ିଶା ଆମର ଯେଉଁ ଗଠନ କରିବାର ପ୍ରୟାସ, ତେଣୁ ଏହି ପ୍ରୟାସକୁ, ଏଇ ଯେଉଁ ବାର୍ତ୍ତାକୁ ନେଇକରି ମୁଁ ଦିଲ୍ଲୀ ଆମର ଯେଉଁ ପାର୍ଲିଆମେଣ୍ଟ ଭବନ ଆମର ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୋର ଯିବାର ମୋର ପ୍ରୟାସ ରହିଛି, ତେଣୁ ମୁଁ ଯାତ୍ରା ସେଇ ଉଦ୍ଦେଶ୍ୟରେ ମୁଁ କରୁଅଛି। ନିହାତି ଭାବରେ ଯେଉଁଭଳି ଭାବେ ପ୍ରାପ୍ତ ବୟସ 64 ବର୍ଷରେ ଗୋଟେ ପ୍ରକାର ପୁରୀରୁ ଦିଲ୍ଲୀ ଯାତ୍ରା ଯାହା ରହିଛି, ଜାନୁଆରୀ 6 ତାରିଖରୁ ଏହି ଯାତ୍ରା ଆରମ୍ଭ ହୋଇଛି, ଆଜି ସେ ବୌଦ୍ଧ ଜିଲ୍ଲା ଅତିକ୍ରମ କରିବେ ବୋଲି ଯାହା ରହିଛି ତାଙ୍କର ଲକ୍ଷ୍ୟ, ତେବେ ଏହିଭଳି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଆଉ ନିଜ ଦେଶ ତଥା ରାଜ୍ୟକୁ କିଭଳି ନିଶାମୁକ୍ତ କରିବେ ସେ ନେଇ ଯେତିକି ବାଟରେ ଯାହା ଯାହା ଅଞ୍ଚଳ ରହିବ ତାକୁ ସଚେତନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବାର୍ତ୍ତା ଦେବେ। ବୌଦ୍ଧର ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ହେଉଛି ବୁଲେଟିନ୍କୁ ଏଇଠି ରଖିବା, ନମସ୍କାର।